ରାଇଜ ଯାକର ମଉଜକୁ ନେଇ ଲାଜକୁଳି ରଜ ଧୀରେ ଧୀରେ ତାର ପାଦର ପାଉଁଜିକୁ ଛମ୍ ଛମ୍ କରିବା ହେଲାଣି। ରଜ ପୋଡ଼ପିଠାର ବାସ୍ନା ମହକି ଗଲାଣି। ରଜ ଦୋଳିର କେଁକଟ ଶବ୍ଦ ଡାକ ଦେଲାଣି। ରଜ ପାନ ବି ଇସାରା ଦେଲାଣି। ପାଉଡର, କ୍ରିମ, ଅଳତା, ଟିକିଲି, ନୂଆ ଡ୍ରେସ୍ ସମସ୍ତେ ମେଳି ହୋଇ କୋଳାକୋଳି ହେଲେଣି। ରଜର ଆଗମନକୁ ସମସ୍ତେ ସ୍ୱାଗତ ଥାଳି ଧରି ଦୁଆର ପାଖରେ ଠିଆ ହୋଇ ରହିଲେଣି। ଗ୍ରୀଷ୍ମ ପ୍ରବାହରେ ବସୁଧା ମାର ତୃଷାର୍ତ୍ତ କଣ୍ଠ ମୌସୁମୀର ଆଗମନକୁ ଚାତକ ଭଳି ଚାହିଁ ରହିଛି। ଆଉ ଏପଟେ କେଉଁଆଡୁ ଟିପ୍ ଟିପ୍ ଶବ୍ଦ ଶୁଭିଲା। ବାହାରକୁ ଯାଇ ଦେଖିଲା ବେଳକୁ ପହିଲି ବର୍ଷା ଟୋପା ସିକ୍ତ ମାଟିକୁ ସ୍ପର୍ଶ କରିବା କ୍ଷଣି ସାଏଁ କିଣି ଶୁଭିଲା। ଆଉ ପହିଲି ବର୍ଷା ଟୋପା ସିକ୍ତ ମାଟିର ବାସ୍ନା ଆଘ୍ରାଣ କରି ହୃଦୟ କେଉଁ ସମୟରୁ ତାର ଶୋଷ ମେଣ୍ଟାଇବା ଲାଗି ପ୍ରସ୍ତୁତ ହୋଇଗଲାଣି। ରଜରେ ମା ହାତ ତିଆରି ପୋଡ଼ପିଠା ଆଉ ବାପାଙ୍କ ହାତ କିଣା ନୂଆ ଡ୍ରେସ୍, ପୁଣି ଭାଇ ଭଉଣୀଙ୍କ ସହ ଖେଳ ସହ ବୁଲାବୁଲିର ମଜା ଖୁବ୍ ନିଆରା ଲାଗେ। ମୋ ଆଈଙ୍କ ହାତ ତିଆରି ରଜରାଇତାରେ ଆମ୍ବୁଲଟା କାହିଁକି ରଜରାଇତାର ସ୍ୱାଦକୁ ଦଶଗୁଣିତ କରିଦିଏ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।